ସ୍କିନ୍ ଟିକେ ସମ୍ପୂର୍ଣ୍ଣ ଭଲ ଭାବରେ, ତାପରେ ଆମେ ସୋରିଷ ବଟାଟା ପକାଇଦେବା। ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ପାଣି କଖାରୁ, କଷି ପାଣି କଖାରୁ ଆଉ ସାରୁ ଆଳୁ ରାଇ କରିବି। ଶୀତ ଦିନରେ ତ ପାଣି କଖାରୁ କଷି କଷି ହେଇଥାଏ, ସେଥିପାଇଁ ମୁଁ ଏଇ କଷି ପାଣି କଖାରୁ ମୁଁ ରାଇ କରିବି। କିଛି ସାରୁ ନେଇଛି, ପାଣି କଖାରୁ ନେଇଛି ଆଉ ଆଳୁ ନେଇଛି, ସୋରିଷ ରସୁଣ ଲଙ୍କା ବାଟି ଦେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଫୁଟଣ ନେଇଛି, ରସୁଣ ଛେଚା ନେଇଛି ଆଉ ହଳଦୀ ନେଇଛି। ସୋରିଷ ତେଲରେ କରିବା। ବର୍ତ୍ତମାନ ମୁଁ ଏବେ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ କଲି ଆଗେ ଅଳ୍ପ ଟିକେ ତେଲ ଦେଇକି ତାକୁ ସନ୍ତୁଳି ଦେବି ମୁଁ ସେ ପାଣି କଖାରୁ ଆଳୁ ଆଉ ସାରୁକୁ। ତେଲରେ ହଳଦୀ ପକାଇଦେବି, ତାପରେ ଆଳୁ ପକାଇଦେବି, ସାରୁ ପକାଇଦେବି, ପାଣି କଖାରୁ ଛୋଟ ଛୋଟ କରି କାଟିକି ତାକୁ ପକାଇଦେବି। ଶୀତ ଦିନରେ ହିଁ ସିଝିନ ପାଣି କଖାରୁର, ଆଉ ଏ କଷି ପାଣି କଖାରୁ ବହୁତ ବଢ଼ିଆ ଲାଗେ। ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଭଲକି ଗୋଳାଇଦେବା। କିଛି ସମୟ ପାଇଁ ଆମେ ଢାଙ୍କିଦେବା, ଭଲକି ସନ୍ତୁଳି ହୋଇଯିବ। ତାପରେ ଆମେ ପ୍ରେସର୍ ପକାଇବା, ଏଥିରେ ବଡ଼ି ବି ପକାଇ ପାରିବେ। ମୋ ପାଖରେ ବଡ଼ି ନାହିଁ ତେଣୁ ମୁଁ ବଡ଼ି ପକାଉନି, ଆଉ ପୋଇ ନାଡ଼ି ଯେଉଁ ପୋଇର ଡଙ୍କ ଯେଉଁ ତାକୁ ବି ପକାଇ ପାରିବେ। ଏଥିରେ ଅଳ୍ପ ଖଣ୍ଡେ ଡଙ୍କ ପକାଇ ପାରିବେ, ପୋଇର ଡଙ୍କଟା ସନ୍ତୁଳି ହୋଇଗଲା। ତ ବର୍ତ୍ତମାନ ସୋରିଷ ବଟା, ସୋରିଷ ରସୁଣ ଲଙ୍କା, ଚିକେନ୍ କି ବାଟି ଦେଇଛି ତାକୁ ପକାଇଦେବା। ଟିକେ ପାଣି ଦେଇଦେବା, ମୁଁ ସୋରିଷକୁ ବେଶୀ ବସିଲିନି, ପିତା ଲାଗିବ ବୋଲି। ପାଣି ଦେଲା ପରେ ଆମେ ତାକୁ ଢାଙ୍କି ଦେବା, ସିଝିଲା ପର୍ଯ୍ୟନ୍ତ ଢାଙ୍କି ଦେବା। ହେଇଗଲା, ସିଝିବାକୁ 15 ମିନିଟ୍ ଲାଗିଲା, ତାକୁ କାଢ଼ିଦେବା। ତାପରେ ଏବେ ଛୁଙ୍କ ଦେବା, ସୋରିଷ ତେଲ ପକାଇବା, ଫୁଟାଇବା ପାଇଁ ବେଶୀ ତେଲ ପକାଇବାନି, ଗୋଟେ ଚାମଚ ପକାଇବା। ତେଲ ଗରମ ହେଇଗଲା, ଫୁଟଣ ପକାଇଦେବା, ଫୁଟଣ ହେଇଗଲା ପରେ ରସୁଣ ପକାଇଦେବା, ଲଙ୍କା ପକାଇଲେ ପକାଇବେ, ନହେଲେ ନାହିଁ ସେମିତି ନାହିଁ, ମୁଁ ମସଲାରେ ପକାଇଛି। ତାପରେ ଗ୍ୟାସ୍ କମ୍ କରିକି ପଛରେ ଛୁଙ୍କ ଦେଇଦେଲେ, ଆଗରେ ବି ଛୁଙ୍କ ଦେଇକି ଏକା ସାଙ୍ଗରେ କରିହେବ, କି ପଛରେ ଟିକେ କଲେ ଭଲ ବାସ୍ନାଟା ଭଲ ରହେ, ତେଣୁ ପଛରେ ମୁଁ ଛୁଙ୍କ ଦେଲି। ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ପାଣି କଖାରୁ ରାଇ ତିଆରି ହୋଇଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି କିଛି ଅଲଗା ଭିଡ଼ିଓ ଦେଖିବାକୁ ଚାହିଁବେ ମୋ କମେଣ୍ଟ ସେକ୍ସନ୍କୁ ଯାଇକି ଆପଣମାନେ କମେଣ୍ଟ କରିବେ।